ବାରମ୍ବାର ବର୍ଷକୁ ବର୍ଷ ଯେଉଁ ବାତ୍ୟା ହେଉଛି, ସେଇ ବାତ୍ୟାରେ ଆମ ଧନଜୀବନ କ୍ଷତି ଘଟୁଛି, ପାନ ଚାଷ କ୍ଷତି ଘଟୁଛି। ଦୀର୍ଘ 25 ବର୍ଷ ଧରି ଆୟୁଷ୍ୟ ଠାରୁ ଜିନ୍ଦଲ ପର୍ଯ୍ୟନ୍ତ ଆମେ କେବଳ ପ୍ରକୃତି ଦାଉ ସାଧୁଛି ଆମ ଉପରେ। ପାନର ପାନ ଚାଷୀର ବିକାଶ ଘଟୁନି। ଯେଉଁମାନେ ପାରାଦ୍ୱୀପ ବନ୍ଦରରେ ଶ୍ରମିକ ଭାବରେ କାମ କରୁଛନ୍ତି, ତାଙ୍କ ପିଲା ଇଞ୍ଜିନିୟର ଡାକ୍ତର ହେଲାବେଳେ ଆମେ ପାନ ଚାଷୀମାନେ ପିଲାଟାକୁ ପାଠ ପଢ଼ିବାକୁ ଅନୁପଯୁକ୍ତ, ଆମର ସେ କ୍ଷମତା ନାହିଁ। ତେଣୁ ଏଠି ଯଦି ଶିଳ୍ପ ହୁଏ ଆମେ ସୁବିଧାରେ ପାଇବୁ। ମେଧାପାଟକର ଆସିଥିଲେ, ତାଙ୍କୁ ବୁଝେଇ ଦିଆହେଇଛି, ସେ ଯାଇଛିନି, ସେ କହିଛିନି କାରଖାନା ହଉ, ଆପଣମାନେ ସୁବିଧାରେ ରହନ୍ତୁ, ଏକାଥ କଥା କହିକି ଯାଇଛନ୍ତି।